ନା ନା ମୁଁ ତ ସାଙ୍ଗ ହେବିନି। ତୁ ଗାଧେଇ ଦେଲି ତାକୁ ନେବି ତ। ତୋର ପାଠ ଅଛି, ତୁ ପାଠ ପଢିବୁ ନା ବୁଲିବୁ? ଏଇଠି ନା ଆଇଲା ଭିଡିଓ କରତେ, ତାର କିଛି କାମ ଧନ୍ଦା ନାହିଁ। ତା ବାପା କହିଲା ତୋ ମା ଖାଇବ ଏଇ ଯୋଉ ବିସ୍କୁଟ ଗୁରା, ଲୁଣ ବିସ୍କୁଟ ତୁ ଖାଇବୁନି। କହୁଛି ମା ମୁଁ ଖାଇବି ନା ନାହିଁ, ଖାଇବୁନି କହିକି ଯା ଖାଇଦେବି। ଝିଅ ମଙ୍ଗଲଦୀପ କଣ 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 ଟିକେ ଗାଇଲୁ? ପାଣିରେ ଗାଧଉଥିଲ ମତେ ଏଠି ଭିଡିଓ କଲି ମୁଁ ମାକୁ ଏଇ ଦେଖା ମା ଆଖିଆ ପଡୁଛି କି? ଉଠୁ ଉଠୁ ଗାଡ଼ିକି ଉଠୁ। ଦୁଇ ଭଉଣୀ ଚାଲିଲେ ସ୍କୁଲ। ଗାଧେଇ ସାରିଲିଣି ଯେ ଏଇନା ଏଇ ତାକୁ ପିନ୍ଧଉଥିଲି ଆଉ। ସେ ମୁଁ ବି ନା ତ ପୂଜା କରିବି ଆଉ। ବାଡ଼ି କଦଳୀ ବୋଲି ସମସ୍ତେ ଗ୍ରୀନ କଲର ଦେଖାଉଛି, ପାଚି ଯାଇଛି ପୁରା। ତାଙ୍କ ଘରୁ 6ଟା ଦେଇଦିଅ, ତାଙ୍କୁ ଖାଇଥାନ୍ତୁ। ଦେଇଦିଅ। କାଟି କହିଲ ଦେଇଦିଅ ତାଙ୍କୁ। ଛଅଟା ଦେଇଦେବି ନା? ଦେଇଦିଅ। ଆଚ୍ଛା। ବାଡ଼ି କଦଳୀ ଠକିବନି ମୁଁ ପୁରା। କାଟିଲ ମତେ ଉଠେଇ ଥରେ ହାଣିଦେବି, କହିନି ଏଟା କଣ ପାଇବୁ? ହରା ଭରା ଆମ ଗଛର ଫୁଲ କେତେ ସୁନ୍ଦର ଦେଖାଯାଉଛି। ରୁହ ଯା ମିଶିକି ଟେକିବା ଚପଲ
ଅମୃତଭଣ୍ଡା ଆଗ କାଟିଲା ବେଳକୁ ବି ଏତେ ଥକା ଲାଗୁଛି। ମୋତେ ଭଲ ଲାଗୁନି ବୋଲି ମୁଁ କାଟିଦେଲି। ମୂଷା ଖାଇଦେଇଛି କାଟି ଦେଇଛି। ଗଛଟା ପଡ଼ି ନଥାନ୍ତା ନହେଲେ ମୂଷା ତାଡ଼ି ଦେଇଛି ବୋଲି ଗଛଟା ପଡ଼ିଦେଲା। କାହିଁ କେତେ ଜୋର ପବନ ହେଇଥିଲା ଏ ଜାଗାରେ ଏତେ କଥା ଗଛ ଲଗେଇ ଦେଇଛ।